ବୟସ୍କ 108 ରନ୍ କିନ୍ତୁ ସେମାନଙ୍କର ପ୍ଲେୟର ମାନଙ୍କର ମୁଖରେ କୌଣସି ହସର ପିଙ୍କୁ ବର୍ତ୍ତମାନ ସୁଦ୍ଧା 56 ରନ୍ ଖେଳି ଅପରାଜିତ ଅଛନ୍ତି। ଆମଙ୍କର ସ୍କୋରରେ ଜଣେ ହିଁ କରିବାକୁ ପଡୁଛି, ସେଥିପାଇଁ ସେ ଅପଡେଟ୍ ଦେଇ ପାରୁନାହାନ୍ତି। ପିଙ୍କୁଙ୍କ ନିମନ୍ତେ ଜୋରଦାର କରତାଳି ଦିଅନ୍ତୁ। ସୁମିତଙ୍କର ଅତି ସୁନ୍ଦର ଫୁଲ୍ ଲେନ୍ଥର ବଲ୍ ଏବଂ ବ୍ୟାଟ୍ର କୌଣସି କନେକ୍ଟ ନଥିଲା। ଇତିମଧ୍ୟରେ ଲେଗ୍ ଷ୍ଟମ୍ପକୁ ସିଏ ପ୍ରହାର କରିଥିଲେ। ଏହି ପ୍ରକାର ପିଙ୍କୁଙ୍କ ଉପରେ ଝଟକା ଲାଗିଅଛି। ସୁପର କିଙ୍ଗ ବର୍ତ୍ତମାନ ବ୍ରଦର ଟୁ ବ୍ରଦର କିଏ ବାଜି ମାରିବ ଦେଖାଯାଉ। ଜୋରଦାର ପ୍ରହାର କିନ୍ତୁ ବ୍ୟାଟ୍ ଏବଂ ବଲର କୌଣସି ସଂଯୋଗ ନାହିଁ। ଇତିମଧ୍ୟରେ ପୁନର୍ବାର ଆଉ ଏକ ୱିକେଟ୍ ବୋଲ୍ଡ ଆଉଟ୍ ରୂପରେ ନୀତିଶଙ୍କୁ ସ୍ମିଥ ତାଙ୍କ ବଡ଼ ଭାଇ ନୀତିଶଙ୍କ ଅତି ସୁନ୍ଦର ବୋଲ୍ଡ ଆଉଟ୍ କରି ପ୍ୟାଭିଲିୟନକୁ ଫେରାଇ ଦେଉଛନ୍ତି। ତାଙ୍କ ଜାଗା ପୂରଣ କରିବା ନିମନ୍ତେ ନୂତନ ବ୍ୟାଟ୍ସମ୍ୟାନ୍ ବାବୁଲାଲ ମାଳି। ବାବୁଲାଲ ଜଣେ ଲମ୍ବା ଚଉଡ଼ା ବ୍ୟାଟ୍ସମ୍ୟାନ୍ ଏବଂ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ବା ଅତି ସୁନ୍ଦର ବ୍ୟାଟର। ସେ ପ୍ରାୟ ଚୌକା ଛକା ମାରିବାରେ ମାହିର ଦେଖାଯାଉ। ତାଙ୍କର ପ୍ରଥମ ବଲ୍ ସାମ୍ନା କରିବେ ସ୍ମିଥକୁ। ୱାଇଡର ଘୋଷଣା, ଅତିରିକ୍ତ ରନ୍ ବର୍ତ୍ତମାନ ସୁଦ୍ଧା ଦଳକୁ ହ୍ୟାଟ୍ରିକ୍ ଚାନ୍ସ ଅଛି। ଯଦି ହ୍ୟାଟ୍ରିକ୍ ସେ ନେବେ ତାହେଲେ ଖୁଦ ବିରିୟାନୀ ମୋ ତରଫରୁ। ହ୍ୟାଟ୍ରିକ୍ ସେ ପୂରଣ କରିଛନ୍ତି। ଆସନ୍ତା କାଲିକି ମୋ ତରଫରୁ ସ୍ମିଥ ବାବୁ ସିଏ ଖୁଦ ବିରିୟାନୀ ଖାଇବେ। ସେ ଯେତିକି ଖାଇଦେବେ ସେତିକି ଦିଆହେଇଛି। ସମସ୍ତ ବଲକୁ ସେ ବୋଲ୍ଡ ଆଉଟ୍ କରିକି ହ୍ୟାଟ୍ରିକ୍ ଅକ୍ତିଆର କରିଛନ୍ତି। ଚମତ୍କାର ଖେଳ, ଚମତ୍କାର ପ୍ରଦର୍ଶନ ମିଷ୍ଟର ସ୍ମିଥଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ସାମ୍ନା କରିବେ ନୂତନ ବ୍ୟାଟ୍ସମ୍ୟାନ୍ ସାବାଗ। ସବୁ କଣ ଏଇଟା ଆଉଟ୍? ଓ ମାଇ ଗୁଡନେସ୍, 4 ବଲ୍ 4 ୱିକେଟ୍। ଅତି ଚମତ୍କାର ବୋଲିଂ ମିଷ୍ଟର ସ୍ମିଥ। ତାଙ୍କର ପ୍ରଥମ ଓଭରରେ ଟିକିଏ ମେହେଙ୍ଗା ସାବିତ ହୋଇଥିଲେ, କିନ୍ତୁ ତାଙ୍କର ଦ୍ୱିତୀୟ ଓଭରରେ ଅତି ସୁନ୍ଦର କମ୍ବ୍ୟାକ୍ ଏବଂ ଲଗାତାର 4ଟି ୱିକେଟ୍ ମିଳିଅଛି। ତେବେ ମୋର ଅଫରକୁ ଟିକେ ବଢେଇ ଦଉଛି, ଆଉ ସେ ଯେତେ ଖାଇପାରିବେ ଆସନ୍ତା କାଲିକି ସେତିକି ବିରିୟାନୀ ଦିଆହବ, ଖୁଦ ବିରିୟାନୀ। ପରବର୍ତ୍ତୀ ବଲ୍ ପୁନର୍ବାର ଜୋରଦାର ଅପିଲ, ଅମ୍ପାୟାରଙ୍କର ନିଷ୍ପତ୍ତି ନାକଚ କରିଛନ୍ତି। ଇତିମଧ୍ୟରେ ନୂତନ ବ୍ୟାଟ୍ସମ୍ୟାନ୍ ବୁଲା ପାରଳା ଖେମୁଣ୍ଡୁରି ସ୍ପେଶାଲ ସେ ଇନୋଭା ଗାଡ଼ିରେ ଆସିଛନ୍ତି। ଜୋରଦାର ପ୍ରହାର କିନ୍ତୁ ବ୍ୟାଟ୍ ଏବଂ ବଲର କୌଣସି ସଂଯୋଗ ନାହିଁ। ଫୁଲ୍ ଲେନ୍ଥର ବଲ୍ ଥିଲା। ଇତିମଧ୍ୟରେ ବୋଲ୍ଡ ଆଉଟ୍। 6ଟି ବଲରେ 5ଟି ବୋଲ୍ଡ ଆଉଟ୍। ମୋର ଅଫର ପୁନର୍ବାର ବଢି ଯାଉଛି, ଖୁଦ ବିରିୟାନୀ ଯେତେ ଖାଇପାରିବେ, ତା ସହିତ ଡ୍ରିଙ୍କସ୍ ଆଉ ଏହି ପ୍ରକାର ଖେଳ କେବଳ କ୍ରିକେଟ ମାଧ୍ୟମରେ ହିଁ